टू माय चैनल एम ज्ञान आज पंचम श्रेणी बहर पंचम श्रेणी विज्ञान बहर स्वास्थ्य और रोग पाठटी आलोचना करने जो द्वाद अध्याय ठीक अच्छे तो चलो डेरी नक शीघ्र ही आरंभ करवा भिड जदि भल लगुच मो चेल को लाइक करो, शेयर करो आउ सब्सक्राइब कर तो चलो डेरी नक शीघ्र आरंभ कर तो खाद्य और रोग तो खाद्य खाद्य का कह प्रतिदिन आम बहुत किसी आम सब खाद्य खाऊ खाऊ कि नहीं आम पिज्जा हो बड़गड़ हो माछ हो मांस हो भात डाली तरकारी विभिन्न प्रकार आम खाद्य खाऊ ପୂର୍ବ ଶ୍ରେଣୀରେ ଚତୁର୍ଥ ଶ୍ରେଣୀରେ ଆମର ଏଇ ଖାଦ୍ୟକୁ ନେଇକି ଖାଦ୍ୟ ସାରକୁ ପାଞ୍ଚ ଭାଗରେ ବ୍ୟକ୍ତ କରାଯାଇଛି କେତେ ଭାଗରେ ପାଞ୍ଚ ଭାଗରେ ତ ସେଗୁଡ଼ିକ ମନେ ଅଛି ନା ତ ସେଗୁଡ଼ିକ ହଉଛି ଆମର ଦେଖ ଶ୍ଵେତ ସାର ତାପରେ ଆମର ପୁଷ୍ଟିସାର ସ୍ନେହ ସାର ଜୀବସାର ଧାତବନ ଓ ଜଲ ତ ଏଇ ସବୁ ହଉଛି ଆମର ଗୋଟେ ଗୋଟିଏ ଆମର କଣ ଖାଦ୍ୟ ସାର ଶ୍ତସାର ପୁଷ୍ଟିସାର ସ୍ନେହ ସାର ଜୀବ ସାର ଧାତବନ ଓ ଜନ ଖାଦ୍ୟ ସାରକୁ ଆମର ପାଞ୍ଚ ଭାଗରେ ବ୍ୟକ୍ତ କରାଯାଇଛି ସେଇ ପାଞ୍ଚ ଭାଗ ଏଇ ଏଠାରେ ଅଛି ଠିକ ଅଛି ତ ଏଇ ଯଦି ଖାଦ୍ୟ ସାର ବା ଖାଦ୍ୟକୁ ଯଦି ଆମେ ଠିକ ଭାବରେ ନ ଖାଇବା ଠିକ ଅଛି ତ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହବ ବୁଝିପାରିଲ ତେବେ ନେକ୍ସଟ ଯିବା ଆମେ ଆଗକୁ ଦେଖ ଯେତେ ସବୁ ଆମେ ଖାଦ୍ୟ ଖାଉଛୁ ଖାଦ୍ୟ ଯଦି ଆମେ ଠିକ ଭାବରେ ନ ଖାଇବା ତ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୁଏ ତ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହୁଏ କଣ ହୁଏ ଖାଦ୍ୟ ସାରର ଅଭାବ ହୁଏ ଆମକୁ ଆଉ ଏଇ ଖାଦ୍ୟ ସାରର ଯଦି ଅଭାବ ହବ ଆମ ଆମ ଦେହ ରୋଗକ୍ରାନ୍ତ ହେଇଯିବ ଠିକ ଅଛି ଯଦି ରୋଗକ୍ରାନ୍ତ ହେଇଗଲା ତ କି ରୋଗ ହବ ଆମକୁ ଖାଦ୍ୟ ଅଭାବ ଜନିତ ରୋଗ ବା ତାକୁ ମଧ୍ୟ ଅପପୃଷ୍ଟି ରୋଗ ମଧ୍ୟ କୁହାଯାଏ ଠିକ ଅଛି ଖାଦ୍ୟର ମୁଖ୍ୟ ଉପାଦାନ ଯଥା ଶ୍ଵେତ ସାର ପୁଷ୍ଟିସାର ଅଭାବରେ ଆମକୁ କେଉଁ ସବୁ ରୋଗ ହୁଏ ଠିକ ଅଛି ଖାଦ୍ୟର ମୁଖ୍ୟ ଉପାଦାନ କଣ ଖାଦ୍ୟର ମୁଖ୍ୟ ଉପାଦାନ ହଉଛି ଆମର ଶ୍ଵେତ ସାର ଆଉ ପୁଷ୍ଟିସାର ଠିକ ଅଛି ପୁଷ୍ଟି ସାର ଓକେ ଖାଦ୍ୟର ମୁଖ୍ୟ ଉପାଦାନ ହଉଛି ଆମର ଶ୍ଵେତସାର ଆଉ ପୁଷ୍ଟିସାର ଏଇ ଶେତସାର ଆଉ ପୁଷ୍ଟି ସାର ଅଭାବରେ କି ରୋଗ ଆମକୁ ହୁଏ ଯଦି ଆମେ ଖାଦ୍ୟ ନ ଖାଇବା ଆମକୁ ରୋଗ ହବ ହବ କି ନାଇଁ ତ ଆମକୁ କି ରୋଗ ହବ ଶ୍ଵେତସାର ଦେଖ ଆମେ ଯଦି ପୁଷ୍ଟିସାର ଆଉ ଶ୍ଵେତସାର ଖାଦ୍ୟ ଯଦି ନ ଖାଇବା ତ ଆମକୁ ପୁଷ୍ଟିସାର ଅଭାବରେ ଆମକୁ କ୍ୟାସି ଅର୍କର ରୋଗ ହୁଏ ଆଉ ଶ୍ଵେତସାର ଅଭାବରେ ଆମକୁ ମାରାସମସ୍ ରୋଗ ହେଇଥାଏ ଠିକ ଅଛି ତ ଏଇ ଯୋଉ ଯଦି କ୍ୟାସିଓ ଅର୍କର ରୋଗ ଆମକୁ ହେଲା ତ ଏ ରୋଗର ଲକ୍ଷଣ କ'ଣ ଶିଶୁର ଗୋଡ ହାତ ମୁହଁ ଫୁଲିଯିବ ଚର୍ମ ଶୁଖିଲା ଦେଖାଯିବ ଠିକ ଅଛି ଆଉ ଚର୍ମରେ ଘା ହବ ମୁଣ୍ଡ ବାଲ କହର ହେଇଯିବ ପାଲକୁ ଧରିଲେ ଧରୁ ଧରୁ ଉପଡି ପଡିବ ଠିକ ଅଛି ଠିକ ସେହିପରି ଶେତ ସାରା ଭାବରେ ଆମକୁ ମାରସମାସ ରୋଗ ହବ ଆଉ ମାରସମାସ ରୋଗ ଯଦି ହେଲା ଆମର ବଡ ହାତ ଦେହ ସବୁ ସରୁ ହେଇଯିବ ଠିକ ଅଛି ଉଚ୍ଚତା ବଢିପାରିବ ନାହିଁ ବହୁତ ଭୋକ ମଧ୍ୟ ଲାଗିବ ବୁଝିପାରିଲେ ଆମେ ଚାଲିଯିବା ଆମର ଦେଖ ତୁମେ ଜାଣିଛ କି ଶ୍ଵେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୃଷ୍ଟି ରୋଗ ହୁଏ ନାହିଁ ତେଣୁ ଯଦି ଆମେ ଶ୍ଵେତସାର ଓ ପୁଷ୍ଟିସାର ଯଦି ଉପଯୁକ୍ତ ପରିମାଣରେ ଖାଇବା ତ ଅପପୃଷ୍ଟି ରୋଗ ଆମକୁ ହବ ନାହିଁ ଛୋଟ ପିଲାଙ୍କୁ ସାଧାରଣତଃ ଯୋଉ ପିଲା ରହିଛନ୍ତି ତାଙ୍କ ଯଦି ଖାଦ୍ୟ ଠିକ ପରିମାଣରେ ନ ମିଳେ ତ ସେମାନଙ୍କୁ ସାଧାରଣତଃ ଆମର ଏଇ ଅପପୃଷ୍ଟି ରୋଗ ଅଧିକ ହେବାର ସମ୍ଭାବନା ଥାଏ তো বিভিন্ন প্রকার খাদ্য বিভিন্ন প্রকার ভিটামিন হ্যাঁ খাদ্য খাও আমার ভিটামিন যীবসার ভিটামিন মানে আমার কন জীবসার জীবসার ঠিক আছে জীবসার যা ভিটামিন ভিটামিন ওকে তো এই যিটামিন ভিটামিন রাম কন্টামিন কাম কিটামিন হচ্ছে আমার রোগ প্রতিরোধক শক্তি বড়ায় কে রোগ প্রতিরোধক শক্তি বড়ায়ে ঠিক আছে বিভিন্ন প্রকার ভিটামিন অভাবর বিভিন্ন প্রকার সবু রোগ হই থাকে বর্তমানে আমি দেখ ভিটামিন অভাব কি কি রোগ হুয়ে দেখ এটি আসি দেখ ভিটামিন এ ভিটামিন এ অভাব অন্ধারকনা আুখিলা চর্ম হুয়ে এই রোগর লক্ষণ কেক চর্ম শুখিলা দেখা যাব আদি অন্ধারকনা রোগ হল অন্ধার স্পষ্ট র্পষ্ট দেখ ভিটামিন বি ভিটামিন বি অভাব আমার বেরি বেরি কলখিয়া জীবঘা রক্তহীনতা তো বেরি বেরি দেহরে পানি জমি যায় গোড় হাত ফুল হইযায় জীবঘা পাটি জীবরে ঘা যায়। ঠিক আছে আবার আমার রক্তহীনতা দেখব পাদরে ছুঞ্চি পড়ে পড়ে লাগবে ঠিক আছে অনেক সময় তো বস্তুব গোড়াত যেমন ছুঞ্চি পড়লে লাগুছে সেমতি যৌ মান রক্তহীনতা হব সবু বেলে তামি চালা বেলে তা গোড়ে ছুঞ্চি ପଡ଼ିଲା ପରି ଲାଗିଥିବ ସେମିତି ଦେଖ ଭିଟାମିନ୍ ସି ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୁଏ ସ୍କର୍ବି ରୋଗର ଲକ୍ଷଣ କଣ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହବ ଆମର ଦାନ୍ତ ମାଢି ଫୁଲିଯିବ ଘା ଚଞ୍ଚଲ ନ ଶୁଖିବା ହେଲା ଯାହାର ସ୍କର୍ବି ରୋଗ ହେଇଥିବ ତାର ଏସବୁ ଲକ୍ଷଣ ଦେଖାଯିବ ରିକେଟସ୍ ଆଉ ଅଷ୍ଟ୍ରିୟ ମାଲେସିଆ ଭିଟାମିନ୍ ଡି ଅଭାବରେ ହେଇଥାଏ ତ ରିକେଟସ୍ ଯଦି ରୋଗ ହେଲା କେମିତି ଜାଣିବ ଖପୁଡ଼ି ହାଡ଼ ନରମ ହେଇଯିବ

যা ভিটামিন ডি আমি যাবে আলোচনা কলু ঠিক সেইপর তোমে ভিটামিন আমার বিভিন্ন প্রকার রয়েছে আমি তো দেখলাম এবি সিডি ব্যতীত আছে জানি থাও ভিটামিন ই রয়েছে কে রয়েছে ভিটামিন বি রম্পেক্স অনেক যেমন ভিটামিন বি ওয়ান বি টু বি সিক্স বি টুয়েলভ এমতি তো বিভিন্ন রোগ রক্ষা আমাকে আমি নিহতি ভিটামিন আবশ্যক রয়েছে তো রোগ কিনা ভিটামিন আমার শরীর রোগ প্রতিরোধক শক্তি বড় ঠিক আছে দেখ নে আসলে আমার ধাতুসার অভাব জনিত রোগ ধাতুসার অভাব কি কি রোগ হুয় ধাতুসার অভাব ধাতুসার সাধারণত আমার কো কো জিনিস আমার অন্ডা কদলী চুনা মাছ ইত্যাদি আমার প্রচুর পরিমাণে ধাতু সার থাকে তো লুণ মাধ্যমে ধাতুসার এ এসব খাদ্য সোডিয়ম ক্যালসিয়ম লোহ গন্ধক ইত্যাদি আমি ধাতুসার পাই থাকে তো ধাতুসার অভাব আমার রক্তহীনতা অস্থি বঙ্কা গলগন্ড ইত্যাদি রোগ সবু হই এই ধাতুসার অভাব যদি তেবে তবে তোমার ছোট পিলা মান মানসিক বিকাশ বা য মনে রাখবার শক্তি পিলা କମ ହେଇଯାଏ ଏବଂ ପାଠ ପଢିବାକୁ ଇଚ୍ଛା ହୁଏ ନାହିଁ ସବୁ ଏଇ ଧାତୁ ସାର ଅଭାବରେ ହେଉଛି ଠିକ ଅଛି ଏଇ ଧାତୁ ସାର ଅଭାବରେ ହଉଛି ଧାତୁ ସାର ଅଭାବରେ ଆମେ ଆମେ ସବୁବେଳେ ଭାବୁଛୁ ଭିଟାମିନ ନାହିଁ ସବୁ ସାର ଆମ ପାଇଁ ଶରୀର ପାଇଁ ସବୁ ସାର ଆମ ଶରୀର ପାଇଁ ଦରକାର ଠିକ ସେହିପରି ଧାତୁ ସାରର ମଧ୍ୟ ଅନେକ ଭୂମିକା ସବୁ ରହିଛି କାହିଁକି ନା ଧାତୁ ସାର ଆମ ଶରୀରର ରକ୍ତ ହାଡ଼ ଠିକ ଅଛି ଦାନ୍ତ ଗଠନ କରିବାରେ ସାହାଯ୍ୟ କରେ ତେଣୁ ଧାତୁ ସାର ମଧ୍ୟ ଆମ ଶରୀରରେ ବଡ ଭୂମିକା ରହିଛି ତେଣୁ ଉପଯୁକ୍ତ ପରିମାଣରେ ମଧ୍ୟ ଆମକୁ ଧାତୁ ସାର ଶରୀରର ନିୟମ ଅନୁସାରେ ଆମେ ଧାତୁ ସାର ଖାଇବା ଦରକାର ଠିକ ଅଛି ତ ଏତିକି ଥିଲା ଆଜିର ପାଠ ଆମେ ପରବର୍ତ୍ତୀ ଶ୍ରେଣୀରେ ଆମର ସଂକ୍ରାମକ ରୋଗ ବିଷୟରେ ପଢିବା ଏହା ଗୋଟେ ବଡ ଧର ବଡ ପାଠ ତ ଏବେ ୟାର ବହୁତ ଇଫେକ୍ଟ ଆମ ପୃଥିବୀରେ ଚାଲିଛି ଆମ ଭାରତ ଆମ ଓଡ଼ିଶା ଆମ ସମସ୍ତ ଜିଲ୍ଲା ମାନଙ୍କରେ ଏଇ ସଂକ୍ରମକ ରୋଗ ପାଇଁ ବର୍ତ୍ତମାନ ସବୁ ସ୍କୁଲ କଲେଜ ସବୁ ବନ୍ଦ ମଧ୍ୟ ହେଇଛି ତ ୟା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଠିକ ଅଛି ତ ଯଦି ଭିଡ଼ିଓ ଭଲ ଲାଗୁଛି ପାଠ ସମସ୍ତେ ବୁଝିପାରିଲ ତ ମୋ ଚ୍ୟାନେଲକୁ ଲାଇକ୍ କର ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କର ଠିକ ଅଛି ଆଉ ସାଙ୍ଗମାନଙ୍କୁ କୁହ ତମର ଏହିପରି ପାଠ ମୋ ଚ୍ୟାନେଲକୁ मो मैं प्रतिदिन अपलोड करती हूँ तमें चाहिए लेस ट्रू मध्य बहुत पढ़ा सीखी परिवार थैंक यू